କର୍ମ ବଡ଼ ନା ଭାଗ୍ୟ? ଆସନ୍ତୁ ଏ ବିଷୟରେ ଏକ କାହାଣୀ ଦ୍ୱାରା ଜାଣିବା। ଦିନେ ଦେବର୍ଷି ନାରଦ ବୈକୁଣ୍ଠ ଧାମ ଗଲେ। ସେଠାରେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ ଜଣାଇଲେ ଏବଂ ଶ୍ରୀହରି ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ପୃଥିବୀରେ ଏବେ ଆପଣଙ୍କ ପ୍ରଭାବ କମ୍ ହେବାରେ ଲାଗିଛି। ଧର୍ମରେ ଚାଲୁଥିବା ଲୋକମାନଙ୍କୁ କୌଣସି ଭଲ ଫଳ ମିଳୁନାହିଁ। ଯେଉଁମାନେ ପାପ କରୁଛନ୍ତି ତାଙ୍କର ଭଲ ହେଉଛି। ସେତେବେଳେ ଶ୍ରୀହରି ବିଷ୍ଣୁ କହିଲେ, ଏପରି ନୁହେଁ ଦେବର୍ଷି, ଯାହା ବି ହେଉଛି ସବୁ ନିୟତି ଦ୍ୱାରା ହେଉଛି। ନାରଦ କହିଲେ, ମୁଁ ତ ଦେଖିକି ଆସୁଛି ପାପୀମାନଙ୍କୁ ଭଲ ଫଳ ମିଳୁଛି ଏବଂ ଭଲ କର୍ମ ଓ ସତ୍ମାର୍ଗରେ ବା ଧର୍ମରେ ଚାଲୁଥିବା ବ୍ୟକ୍ତିଙ୍କୁ ଖରାପ ଫଳ ମିଳୁଛି। ଭଗବାନ କହିଲେ, ଏପରି କୌଣସି ଘଟଣା ମୋତେ କୁହ। ନାରଦ କହିଲେ, ଏବେ ମୁଁ ଏକ ଜଙ୍ଗଲ ବାଟ ଦେଇ ଆସୁଥିଲି, ସେତିକିବେଳେ ଏକ ଚୋର ସେହି ବାଟରେ ଯାଉଥିଲା। ଗାଈଟି ପଙ୍କରେ ଫସି ଯାଇଥିବା ଦେଖିକି ବି ସେ ରହିଲା ନାହିଁ, ବରଂ ଗାଈଟି ଉପରେ ଗୋଡ଼ ରଖି ସେ ପଙ୍କ ପାରି ହୋଇଗଲା। ଆଗକୁ ଗଲା ପରେ ଚୋରଟିକୁ ସୁନା ମୋହର ଭର୍ତ୍ତି ଥିବା ଗୋଟିଏ ଥଳି ମିଳିଲା। କିଛି ସମୟ ପରେ ସେହି ବାଟ ଦେଇ ଏକ ସାଧୁ ଆସିଲେ। ସେ ଗାଈଟିକୁ ବଞ୍ଚେଇବାକୁ ପୁରା ଚେଷ୍ଟା କଲେ। ସମ୍ପୂର୍ଣ୍ଣ ବଳ ଲଗେଇକି ସେ ଗାଈଟିକୁ ବଞ୍ଚାଇ ଦେଲେ। କିନ୍ତୁ ମୁଁ ଦେଖିଲି କି ଗାଈଟିକୁ ପଙ୍କରୁ ବାହାର କରିବା ପରେ ସାଧୁ ଜଣକ ଆଗକୁ ଗଲେ ଏବଂ ଗୋଟିଏ ଗାତରେ ପଡ଼ିଗଲେ। ପ୍ରଭୁ କୁହନ୍ତୁ, ଏହା କେମିତିକା ନ୍ୟାୟ ଅଟେ? ନାରଦଙ୍କ କଥା ଶୁଣିବା ପରେ ପ୍ରଭୁ କହିଲେ, ଏହା ଠିକ୍ ହିଁ ହେଲା। ଯେଉଁ ଚୋର ଗାଈ ଉପରେ ଗୋଡ଼ ରଖିକି ପଳେଇଥିଲା ତା ଭାଗ୍ୟରେ ତ ସିନ୍ଦୁକପୂର୍ଣ୍ଣ ସୁନା ମୋହର ଥିଲା, କିନ୍ତୁ ତା'ର ଏ ପାପ ପାଇଁ ତାକୁ କେବଳ କିଛି ସୁନା ମୋହର ମିଳିଲା। ସେଇଠାରେ ସେ ସାଧୁ ଜଣକ ଗର୍ତ୍ତରେ ଏଥିପାଇଁ ପଡ଼ିଗଲେ ଯେ ତାଙ୍କ ଭାଗ୍ୟରେ ମୃତ୍ୟୁଯୋଗ ଲେଖା ଥିଲା, କିନ୍ତୁ ଗାଈଟିକୁ ବଞ୍ଚାଇବା କାରଣରୁ ତାଙ୍କ ପୁଣ୍ୟ ବଢ଼ିଯାଇଥିଲା ଏବଂ ତାଙ୍କର ମୃତ୍ୟୁଯୋଗ କେବଳ ଏକ ଛୋଟ ଖଣ୍ଡିଆରେ ବଦଳିଗଲା। ତେଣୁ ମଣିଷର କର୍ମରେ ହିଁ ତା'ର ଭାଗ୍ୟ ଲେଖା ହୋଇଥାଏ। ସେଥିପାଇଁ ମନୁଷ୍ୟକୁ କର୍ମ କରିବା ଦରକାର, କାହିଁକି ନା କର୍ମ ଦ୍ୱାରା ହିଁ ମନୁଷ୍ୟ ନିଜେ ନିଜର ଭାଗ୍ୟ ବଦଳାଇ ଦେଇପାରେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ ତେବେ ସେୟାର କରିବାକୁ ଭୁଲିବେନି ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖିବେ। ଜୟ ଶ୍ରୀକୃଷ୍ଣ।